ପିଲାମାନେ, ଆଜି ଆମେ ଦେଖିବା କିପରି ଆମେ ଗୋଟେ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଗୋଟେ ଏକ୍ଜାମ୍ପଲ୍ ନେବା ଆମେ 144। ଯେତେବେଳେ ଆମେ ଗୋଟେ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି, ଆମେ ଡାହାଣରୁ ବାମ ଆଡ଼କୁ ଦୁଇଟା ସଂଖ୍ୟା ନେଇକି ଆମେ ସଂଖ୍ୟା ଯୋଡ଼ି କରିବା। ଯେମିତି ଆମେ ଇଏ ହେଲା ଡାହାଣ, ଏ ଆଡ଼କୁ ହେଲା ୟାର ବାମ। 4ରୁ ଆମେ ଦୁଇଟା ସଂଖ୍ୟା ନେବା, ଇଏ ଗୋଟେ ଯୋଡ଼ି ହେଲା, ଇଏ କିନ୍ତୁ ଗୋଟେ ସଂଖ୍ୟା ରହିଗଲା। ତ ଆମେ ତାକୁ ଯେମିତି ସିଙ୍ଗଲ ଛାଡ଼ିଦେବା। ୟାପରେ ଆମେ କ'ଣ କରିବା? ଏମିତି ଦୁଇଟା ଗାର ପକେଇଦେବା। ପ୍ରଥମେ ଆମେ ଦେଖିବା କୋଉ ଦୁଇଟା ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 1 ହେବ କିମ୍ବା 1ରୁ ଜଷ୍ଟ ସାନ ହେବ। ଏମିତି ଆମେ ଦୁଇଟା ସଂଖ୍ୟା ନେବା, ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣନ କରିବା। ଯେମିତିକି ଆମେ 1ରେ 1 ଗୁଣନ କଲେ 1 ହେଉଛି, କିନ୍ତୁ ଆମେ 2ରେ 2 ଗୁଣନ କଲେ 4 ହେଇଯାଉଛି। 4ଟା ଆମର 1 ଠାରୁ ବଡ଼ ହେଇଯାଉଛି। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? 1 ନେବା, 1ରେ 1 ଗୁଣନ କରିବା, ହେଇଗଲା 1। ୟା ପରେ ଆମେ 1ରୁ 1 ବିୟୋଗ କରିବା। 1ରୁ 1 ଯଦି ବିୟୋଗ କରିବା କେତେ ହେବ? 0 ହେବ। ୟା ପରେ ଆମେ କ'ଣ କରିବା? ଏଠି ଯୋଉ ସଂଖ୍ୟା ଥିବ ଆଉ ଏଠି ଯୋଉ ସଂଖ୍ୟା ଥିବ, ଏଇ ଦୁଇଟାକୁ ଆଗ ଯୋଗ କରିଦେବା। 1ରେ 1 ଯୋଗ କରିବା, କେତେ ହେଇଗଲା? 2 ହେଇଗଲା। ଏଠି ଆମେ 2 ଲେଖିଦେବା। ୟା ପରେ କ'ଣ କରିବା? ଯୋଉ ସଂଖ୍ୟା ଯୋଡ଼ି ଅଛି, 4 ଆଉ 4 ଅଛି, ଆମେ ଦୁଇଟା ଯାକ 4କୁ ତଳକୁ ଓହ୍ଲେଇ ଆଣିବା। ଏଠି ସବୁବେଳେ ମନେ ରଖିଥିବ, ଗୋଟେ ସଂଖ୍ୟାକୁ ତଳକୁ ଓହ୍ଲେଇବ ନାହିଁ। ୟା ପରେ ଆମେ କ'ଣ କରିବା? ୟାର ଶେଷ ଅଙ୍କ ଅଛି 4। ଆମେ କୋଉ ସଂଖ୍ୟାକୁ କୋଉ ସଂଖ୍ୟାରେ ଗୁଣନ କଲେ 4 ହେବ? 1ରେ 1 ଗୁଣନ କଲେ 1 ହେଲା, 2ରେ 2 ଗୁଣନ କଲେ 4 ହେଲା। ତ ଆମେ କ'ଣ କରିବା? 2 ନେଇଯିବା। ଏଠି 2 ନେଲେ ଏଠି ବି ଆମେ 2 ନେବା। 2ରେ 2 ଗୁଣନ କଲେ 4, ପୁଣି 2ରେ 2 ଗୁଣନ ହେବ 4, 0 ହେଇଗଲା। ଏବେ ଆମକୁ ଏଇଠି ଯୋଉ ସଂଖ୍ୟା ମିଳିଲା କେତେ? 12। 144ର ବର୍ଗମୂଳ ହେଇଗଲା 12। ଠିକ୍ ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା। ତାପରେ ଆମେ ଏବେ ନେବା 169। ତାକୁ ବି ସେମିତି ଆମେ ଚିହ୍ନ ଦେଇଦେବା, ହରଣ ଚିହ୍ନ। ୟା ପରେ ଆମେ ସଂଖ୍ୟା ଯୋଡ଼ି ନିର୍ଣ୍ଣୟ କରିବା। ଦୁଇଟା ସଂଖ୍ୟା, ଏଠି ତ ଗୋଟେ ରହିଗଲା। ଠିକ୍ ସେମିତି ଏଠି 1 ଅଛି, ଆମେ 1ରେ 1 ଗୁଣନ କଲେ 1 ହେଉଛି, ସେଥିପାଇଁ ଆମେ 1 ନେବା। 1ରେ 1 ଗୁଣନ କରିବା, ହେଇଗଲା 1। 1ରୁ 1 ଗଲେ 0 ହେଇଗଲା। ତାପରେ ଏବେ ଆମେ ଓହ୍ଲେଇବା କେତେ? 6 ଆଉ 9 ଏକା ବେଳେ ଓହ୍ଲେଇବା ଦୁଇଟା। ଏଠି ଆମେ କେତେ ଲେଖିବା? 1 ଆଉ 1 ଯୋଗ କରିବା। 1ରେ 1 ଯୋଗ କଲେ କେତେ ହେବ? 2। ଆମେ 2 ନେଇଗଲେ ଏଠି। ଆଚ୍ଛା, ୟା ପରେ ଆମେ ଦେଖିବା ଏଠି ଯୋଉ 9 ଅଛି, ଆମେ ଏମିତି ଗୋଟେ ସଂଖ୍ୟା ନେବା ଯୋଉ ସଂଖ୍ୟାକୁ ସେ ସଂଖ୍ୟା ଦ୍ୱାରା ଗୁଣନ କଲେ 9 ହେବ। କେତେ? 3 ହେବ। ତେଣୁ ଆମେ 3 ନେବା, କାହିଁକିନା 3ରେ 3 ଗୁଣନ କଲେ 9 ହେଉଛି। ଏଠି ବି 3 ଲେଖିଦେବା। ଏବେ ଆମେ ଏଇ 3କୁ 23 ସହିତ ଗୁଣନ କରିବା। 3 ତିରିକି 9, 3 2 ଗୁଣେ 6। ତ ଆମର ଭାଗଶେଷ କେତେ ହେଇଗଲା? 0 ହେଇଗଲା। ୟାର ଯୋଉ ଭାଗଫଳ ହେଲା କେତେ? 13। 13 ହେଲା 169ର ବର୍ଗମୂଳ।